ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ କାହାରି ଜାତି କିମ୍ବା ଧର୍ମ ବଦଳି ନଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଣିଷର ହୃଦୟ, ଚିନ୍ତା, ତାର ବୁଦ୍ଧି, ବିବେକ, ଜ୍ଞାନର ପରିବର୍ତ୍ତନ ହୋଇଥାଏ। ହୃଦୟ, ମନ, ଆତ୍ମା, ବୁଦ୍ଧି, ବିବେକ, ଚାଲିଚଳନ, ସ୍ୱଭାବ, କଥା, ଭାଷା, ଆଚାର, ବ୍ୟବହାର, ଜୀବନ ଶୈଳୀ ମଣିଷର ପରିବର୍ତ୍ତନ ହୋଇଥାଏ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ ମଧ୍ୟ କାହାରି ଜାତି କିମ୍ବା ଧର୍ମ ବଦଳି ନଥାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ କେବେ ବ୍ରାହ୍ମଣ ବ୍ୟକ୍ତି ଦଳିତ ହୁଏନି କିମ୍ବା ଦଳିତ ବ୍ୟକ୍ତି ବ୍ରାହ୍ମଣ ହୁଏନି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ ମଣିଷର ହୃଦୟ, ମନ, ଆତ୍ମା ପରିବର୍ତ୍ତନ ହୁଏ। ମଣିଷକୁ ନୂଆ ଜୀବନ ମିଳିଥାଏ। ମଣିଷକୁ ନୂଆ ସ୍ୱଭାବ ଚରିତ୍ର, ଈଶ୍ୱରଙ୍କର ସ୍ୱଭାବ ଚରିତ୍ର ଗୁଣ ମିଳିଥାଏ। ଏଥିପାଇଁ ଆପଣ ଯଦି ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ମନ, ଆତ୍ମା, ହୃଦୟକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ନିଜର ଚାଲି ଚଳନ, ସ୍ୱଭାବ, କଥା, ଭାଷା, ଜୀବନ ଶୈଳୀ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ପୁଣି ଆପଣଙ୍କ ଜୀବନରେ ଯାହା କିଛି ଅନ୍ଧକାର ପରିସ୍ଥିତି, ଦୁଃଖ, କଷ୍ଟ, ରୋଗ, ସଙ୍କଟ, ସମସ୍ୟା, ପାପ, ଅଭିଶାପର ବନ୍ଧନ ଲାଗି ରହିଅଛି, ଏ ସମସ୍ତ ଅନ୍ଧକାରମୟ ବନ୍ଧନରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ତାହେଲେ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ। ପୁଣି ଆଧ୍ୟାତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତୁ। ଆଜି ଭାରତର କୋଣ କୋଣରୁ, ପୃଥିବୀର କୋଣ କୋଣରୁ ଶହ ଶହ ଲୋକମାନେ ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତି। ପ୍ରତିଦିନ ଅନଲାଇନ୍ ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତି। ପୁଣି ପ୍ରତି ସପ୍ତାହ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଦିନ ଅନଲାଇନ୍ ଉପବାସ ପ୍ରାର୍ଥନା ସଭାରେ ଯୋଗଦାନ କରନ୍ତି। ଆଶ୍ଚର୍ଯ୍ୟ ଭାବରେ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ, ଯାଦୁଟୋନା, ଭୂତ, ପ୍ରେତ, ଗୁଣି ଗାରଡ଼ି, ପୁଣି ଶୟତାନର ସମସ୍ତ ପ୍ରକାର ମାୟା ଜାଲରୁ, ପୁଣି ସାଂସାରିକ ବନ୍ଧନ, ପାପାତ୍ମାର ବନ୍ଧନ, ସମସ୍ତ ପ୍ରକାର ଅସ୍ଥିରତା, ଅଶୁଚିତା, ଦୁଷ୍ଟତା, ଛଳକପଟ, ପାପ, ଅଭିଶାପର ବନ୍ଧନରୁ ରକ୍ଷା ପାଆନ୍ତି। ଏଥିପାଇଁ ଆଜି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଈଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରି ଆଶ୍ଚର୍ଯ୍ୟ ଭାବରେ ନୂଆ ଜୀବନ ଲାଭ କରନ୍ତୁ। ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କର ଶାନ୍ତି, ମୁକ୍ତି, ସୁସ୍ଥତା, ଆରୋଗ୍ୟ, ପାପ କ୍ଷମା, ପୁଣି ପରିତ୍ରାଣ ଲାଭ କରନ୍ତୁ। ଧନ୍ୟବାଦ।